ପ୍ଲସ୍ ଟୁ ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ଲସ୍ ଟୁ ରେଜଲ୍ଟ ଦିନ 3:30 ବେଳକୁ ଆମେ ୱେବସାଇଟ୍ରେ ଦେଖିନେବା, ବଟ୍ 3 ବେଳକୁ ଆମର ରେଜଲ୍ଟଟି ପ୍ରକାଶ ପାଇବ। ପ୍ଲସ୍ ଟୁ ପିଲାମାନେ ସବୁ ଷ୍ଟ୍ରିମ୍ର ଆର୍ଟ୍ସର ସାଇନ୍ସର କମର୍ସର ଭୋକେସନାଲ୍ର ସବୁ ଷ୍ଟ୍ରିମ୍ର ପିଲାମାନଙ୍କର ରେଜଲ୍ଟ ଆଜି ଅପରାହ୍ନ 3 ପ୍ରକାଶ ପାଇବ। ତ ଆମେ କେମିତି ଗୋଟେ କ୍ଲିକ୍ କିମ୍ବା ନିଜ ଫୋନ୍ରେ ଆମେ ଆମର ଯେଉଁ ପ୍ଲସ୍ ଟୁ ରେଜଲ୍ଟକୁ ଦେଖିପାରିବା ମାତ୍ର 2-3 ସେକେଣ୍ଡ ଭିତରେ। ତ ଯିବା ପ୍ରଥମେ ନିଜର ରେଜଲ୍ଟ ନିଜ ଫୋନ୍ରେ କିମ୍ବା ଗୋଟେ କ୍ଲିକ୍ରେ ଦେଖିବାକୁ ହେଲେ ନିଜ ଫୋନ୍ର କ୍ରୋମ୍ ଯେଉଁ ଅଛି ସେ କ୍ରୋମ୍ ବ୍ରାଉଜର୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଏଠି ଗୋଟେ ସର୍ଚ୍ଚ ବଟନ୍ ଆସୁଛି, ସେ ସର୍ଚ୍ଚ ବଟନ୍ରେ ଆମକୁ କ'ଣ ଲେଖିବାକୁ ପଡ଼ିବ ନା www.chscodisha.nic.in। ଦେଖିପାରୁଥିବେ ମୁଁ www ସର୍ଚ୍ଚ କଲା ପରେ, କାହିଁକିନା ମୁଁ ବାରମ୍ବାର ସର୍ଚ୍ଚ କରିଛି ତ ପଳେଇ ଆସିଲା www.chscodisha.nic.in। ଏହିଭଳି ଗୋଟେ ସର୍ଚ୍ଚ କରିବ, ସର୍ଚ୍ଚ କଲା ପରେ ଆକୁ ଆର୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଗୋଟେ ୱେବସାଇଟ୍ ତୁମର ଖୋଲିଯିବ। ଯେତେବେଳେ ଏହିଭଳି ଗୋଟେ ହୋମ୍ ପେଜ୍ ଖୋଲିବ, ତୁମେ ପ୍ରଥମ କାମ ହେଉଛି ଆର୍ ଉପରକୁ କ୍ଲିକ୍ କରିବ ରେଜଲ୍ଟ ପାଇଁ। ତ ଆମେ କ୍ଲିକ୍ କଲା ପରେ ଏହିଭଳି କାଉନସିଲ୍ ଅଫ୍ ହାୟର୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ହୋମ୍ ପେଜ୍ ଓପନ୍ ହେଉଛି। ଯେତେବେଳେ ହୋମ୍ ପେଜ୍ ଓପନ୍ ହେଉଛି ଆମର ଏଇଠି ଟିକେ ଦେଖ, ଏ କଣରେ ଲେଖୁଛି ଭିୟୁ ରେଜଲ୍ଟ, ଏଇ କଣରେ ଲେଖୁଛି ଭିୟୁ ରେଜଲ୍ଟ। ତ ଭିୟୁ ରେଜଲ୍ଟ ଉପରେ ଆମେ କ୍ଲିକ୍ କଲେ କ'ଣ ଦେଖାଉଛି, ସର୍ଭର ଏରର୍, ଏପର୍ଯ୍ୟନ୍ତ ବି ସର୍ଭର ଖୋଲିନାହିଁ କିନ୍ତୁ ରେଜଲ୍ଟ ଶୋ କରିବ। କିନ୍ତୁ କେମିତି ନା, ଆଉ ଗୋଟେ ୱେବସାଇଟ୍ ଅଛି, ଯଦି ଏ ୱେବସାଇଟ୍ରେ ରେଜଲ୍ଟ ଏରର୍ ବା ସର୍ଭର ଏରର୍ ଶୋ କରୁଛି, ତାହେଲେ ଆଉ ଏକ ୱେବସାଇଟ୍ରେ ଆମେ ଆମ ନିଜ ଦେଖିବା କ'ଣ ନା ଓଡ଼ିଶା ରେଜଲ୍ଟ। ବୋଲେ ଓଡ଼ିଶା ରେଜଲ୍ଟ ତୁମେ ମୋବାଇଲରେ ସର୍ଚ୍ଚ କରିବ odisharesult.nic.in 2024 କରିକି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମେ ଆରାମସେ ଏଇ ୱେବସାଇଟ୍ରେ ନିଜର ବି କ'ଣ ଦେଖିପାରିବ। ଦେଖ ପ୍ରଥମ ପେଜ୍ ମୁଁ ଓପନ୍ କଲା ବେଳକୁ ସର୍ଭର ଏରର୍ ଦେଖାଉଛି, କିନ୍ତୁ ଟିକେ ତଳକୁ ଯିବା, ତଳକୁ ଗଲାବେଳେ ଓଡ଼ିଶା ରେଜଲ୍ଟ ଏଇଠି ଆସିଯାଉଛି। ଯଦି ଆମେ ଆପ୍ରେ କ୍ଲିକ୍ କରିବା ଏଇଭଳି ଗୋଟେ ପେଜ୍ ଖୋଲିଯାଉଛି, ଏଠି ଲେଖାଯାଇଛି ଆନୁଆଲି ଏକ୍ଜାମିନେସନ୍ 2024 ସାଇନ୍ସ ଷ୍ଟ୍ରିମ୍, ମାନେ ସାଇନ୍ସ ଷ୍ଟ୍ରିମ୍ଙ୍କର ରେଜଲ୍ଟ ବାହାରିବା ପାଇଁ ଏପର୍ଯ୍ୟନ୍ତ ତାଙ୍କର ଖୋଲିଗଲାଣି, ବଟ୍ ଆମେ ରୋଲ୍ ନମ୍ବର ଦେଲେ ବାହାରିବ ନାହିଁ, କାହିଁକିନା ରେଜଲ୍ଟଟା ଡିକ୍ଲାର ହେଇନି ଯେ ଏପର୍ଯ୍ୟନ୍ତ ବାହାରିବ ନାହିଁ। ତ ଏଇଠି ଦେଖ ନିଜ ରୋଲ୍ ନମ୍ବର ଲେଖିବ 8 ଡିଜିଟ୍ର, ଏଇଠି ରୋଲ୍ ନମ୍ବର କିଛି ମୋ ରୋଲ୍ ନମ୍ବର ମନେ କରାଯାଏ, ଏଗୁଡ଼ା ମୁଁ ଲେଖିଲି। ନିଜ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ, ଧର ମୋ ରେଜିଷ୍ଟ୍ରେସନ୍ ନମ୍ବର ଲେଖିଲି। ତାପରକୁ ଏଠି ଯେଉଁ ଆସୁଛି ଇମେଜ୍ ଟେକ୍ସଟ ବୋଲି ଗୋଟେ ଜିନିଷ, ତାକୁ ତୁମେ ଏଇଠି କ୍ଲିକ୍ କରିବ ଏଣ୍ଟରରେ, LH LL HQ ଆଉ ରହୁଛି JT କରିକି ସବମିଟ୍ ଉପରେ କ୍ଲିକ୍ କରିଦେବ, ରେଜଲ୍ଟ ବାହାରିବ। ସବମିଟ୍ ଉପରେ ଏଇଠି ଦେଖିପାରୁଥିବ ଅପସନ୍, କ୍ଲିକ୍ କଲେ ରେଜଲ୍ଟ ବାହାରିବ। ତ ଇଏ ହେଇଗଲା ଆମର ରେଜଲ୍ଟ, ଗୋଟେ କ୍ଲିକ୍ ମାତ୍ର ନିଜର ଫୋନ୍ରେ ଗୋଟେ କ୍ଲିକ୍ରେ ତୁମେମାନେ ପ୍ଲସ୍ ଟୁ ରେଜଲ୍ଟ ନିଜ ହାତ ମୁଠାରେ। ଓକେ, ତ ଦେଖିବା କ'ଣ ରେଜଲ୍ଟ ଆସିଗଲାଣି, ନିଜେ ଚେକ୍ କରିବ, ରେଜଲ୍ଟ ଆସିଲେ ନିଜେ ଚେକ୍ କରିବ। ଓକେ, ତ ଯିବା ଆମେ ଦେଖିବା କ'ଣ ରହୁଛି ଇଣ୍ଡିଆ ରେଜଲ୍ଟ, ଆଉ ଗୋଟେ ୱେବସାଇଟ୍ ଇଣ୍ଡିଆ ରେଜଲ୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କାଉନସିଲ୍ ଅଫ୍ ହାୟର୍ ସେକେଣ୍ଡାରୀ ପ୍ରଥମରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆସୁଛି ଆମର ପ୍ଲସ୍ ଟୁ ରେଜଲ୍ଟ ପାଇଁକି ଗୋଟେରେ, ତାପରେ କ୍ଲିକ୍ କଲେ 404 ନଟ୍ ଫାଉଣ୍ଡ ଲେଖାଉଛି, ବଟ୍ ରେଜଲ୍ଟ ଯେମିତି ଦେଖାଇଦେଲେ ଓଡ଼ିଶା ରେଜଲ୍ଟରେ, ତୁମେ ଓଡ଼ିଶା ରେଜଲ୍ଟରେ ଦେଖିବ କ୍ୱିକ୍ଲି ବାହାରିବ ନା କି ସେଠି ଏରର୍ ଫେରର୍ କିଛି ଦେଖାଇବନି, ଏ ଯେଉଁ ଓଡ଼ିଶା ରେଜଲ୍ଟରେ ଦେଖିବ ଆରାମସେ ବଢ଼ିଆ ଭାବରେ କ୍ୱିକ୍ଲି ବାହାରିବ। ଓକେ, ଯଦି ଚ୍ୟାନେଲକୁ ନୂଆ ଆସିଥିବ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ, ଧନ୍ୟବାଦ।